ବଢିଆ ରେସିପି ଆଣିଛି। ମମି ମାନଙ୍କୁ ଡିଷ୍ଟର୍ବ କରିବା ଦରକାର ନାହିଁ, ବୁଝିଲ? 4 ବେଳେ ବଢିଆ ଝାଲମୁଢ଼ି ବନେଇକି ଖାଇପାରିବ। ମୋ ପାଖରେ ସେ ରେସିପିଟା ଅଛି, ଆଜି ମୁଁ ଆପଣମାନଙ୍କୁ ବତେଇବି। ମୁଢ଼ି ଏବେ ମୁଁ ନେଉଛି ସୋରିଷ ତେଲ, ଏବେ ମୁଁ ଟିକେ ପକାଉଛି ପିଆଜ, ଏବେ ଧନିଆ ପତ୍ର, ଏବେ ଲଡ଼ୁରେ ଗୁଣ୍ଡ, ମିଠୁ ମିଠୁ ଲାଗିବ, ଆଉ ଏଠି ଟିକେ ନଡ଼ିଆ ପତି, ଏବେ ଟମାଟର, ଏବେ ଲେମ୍ବୁ, ଏବେ ଟିକେ ପିଟ ଲୁଣ, କୁରକୁରେ, ବଟ୍ ଆମେ କହୁଛାକୁ ଜାଣିବୁ, ବଟ୍ ଟେଷ୍ଟି ବି ଲାଗେ ନା। ମିକ୍ସଚର ଟିକେ ନିମକି, ଏବେ ବୁଟ, ଡାଲି ମିକ୍ସଚର, ଏବେ ଆମେ ତାକୁ ସ୍ଟର୍ କରିବା। ଖାନା ତୟାର। ମୋତେ ଫାର୍ଷ୍ଟ ଟେଷ୍ଟ କରିବାକୁ ଦରକାର ଥିଲା। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ନୂଆ ନୂଆ ଭିଡିଓ ଦେଖିବେ। ଥ୍ୟାଙ୍କ ୟୁ, ବାଏ ବାଏ।